ବରଫରେ ସଜେଇ ହେଲା ବାବା କେଦାରନାଥଙ୍କ ପ୍ରାଙ୍ଗଣ। ମନୋରମ ଦୃଶ୍ୟ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ। ମହାମାରୀକୁ ନଜରରେ ରଖି ଭକ୍ତମାନଙ୍କ ପାଇଁ ସାନିଟାଇଜିଂର ବ୍ୟବସ୍ଥା। ଗତ କିଛି ଦିନ ହେବ ଉତ୍ତରାଖଣ୍ଡରେ ତୁଷାରପାତ ଜାରି ରହିଛି। ହାଲୁକା ହାଲୁକା ଥଣ୍ଡା ସହ ବରଫପାତର ମଜା ନେଉଛନ୍ତି ଦର୍ଶକ। ଗତକାଲି ରାତିରେ ବାବା କେଦାରନାଥଙ୍କ ପୀଠରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ଏହି ମନୋରମ ଦୃଶ୍ୟ ଦେଖିବାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ବିଳମ୍ବିତ ରାତିରେ ହୋଇଥିବା ତୁଷାରପାତର ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେପରି ଆକାଶ ମହାପ୍ରଭୁଙ୍କ ଶୃଙ୍ଗାର କରୁଛି। କେଦାରନାଥ ଧାମର ଉଚ୍ଚ ଶିଖରଗୁଡ଼ିକ ଏବେ ପୁରାପୁରି ବରଫରେ ଆଚ୍ଛାଦିତ ହୋଇଛି। କେଦାରନାଥଙ୍କ ସହ ବଦ୍ରିନାଥ ମନ୍ଦିର ନିକଟରେ ମଧ୍ୟ ତୁଷାରପାତ ହୋଇଛି। ପାହାଡ଼ରେ ଲଗାତାର ତୁଷାରପାତ ହେତୁ ସମଗ୍ର ବଦ୍ରିପୁରୀ ଏକ ଶୀତଳ ତରଙ୍ଗରେ ଆଚ୍ଛାଦିତ ହୋଇଛି। ଉଚ୍ଚ ପାହାଡ଼ରେ ତୁଷାରପାତ ହେବା ଦ୍ୱାରା ଦିଲ୍ଲୀ ଶ୍ରୀନଗର ଭଳି ସହରଗୁଡ଼ିକରେ ଥଣ୍ଡା ଅନୁଭୂତ ହେଉଛି। ବଦ୍ରିନାଥରେ ଶନିବାର ବିଳମ୍ବିତ ରାତିରେ ରେକର୍ଡ ମାତ୍ରାରେ ତାପମାତ୍ରା ହ୍ରାସ ପାଇଥିଲା। ଥଣ୍ଡା ହେତୁ ଧାମର ଚାରିପାଖରେ ଥିବା ଛୋଟ ଛୋଟ ଝରଣାର ସ୍ରୋତ ମଧ୍ୟ ବନ୍ଦ ହୋଇଛି। ଲକ୍ଡାଉନ୍ ପରେ ଗତ ମାସ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 1,00,000 ଭକ୍ତ ବଦ୍ରିନାଥ ମନ୍ଦିର ପରିଦର୍ଶନ କରିଛନ୍ତି। ମହାମାରୀକୁ ନଜରରେ ରଖି ସାନିଟାଇଜେସନ୍ ଏବଂ ଭକ୍ତଙ୍କ ଥର୍ମାଲ୍ ସ୍କାନିଂ ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ହୋଇଥିବା ଡିଏମ୍ ସ୍ୱାତି ଭଦରିଆ କହିଛନ୍ତି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।